ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ ମୁଁ ନା ଆଜି ଗୋଟେ ୟୁନିକ୍ ଜିନିଷ ବନେଇ ଆପଣମାନଙ୍କ ସହିତ ସେୟାର କରୁଛୁ, ଯେଉଁଟା ଆପଣମାନେ ବି ଚାହିଁଲେ ନା ଆପଣ ଘରେ ବନେଇ ପାରିବେ। ଆଉ ୟୁଟ୍ୟୁବରୁ ଦେଖି ହିଁ ମୁଁ ବନେଇଥିଲି। ଆପଣମାନେ ବି ମୋ ପାଖରୁ ଯେଉଁମାନେ ବନେଇକି, ଯେଉଁମାନେ ଦେଖିକି ଟ୍ରାଏ କରିବେ ନା, କମେଣ୍ଟରେ ପକ୍କା ଜଣେଇବେ କି ବନେଇ ପାରିଲେ ନା ନାହିଁ। ଆଉ ଯେଉଁ ଯେତେବେଳେ ମୁଁ ଏଇଟା ନା କିଛି ଦିନ ପୂର୍ବରୁ ମୋ ଝିଅ ପାଇଁ ଗୋଟେ ହେୟାର୍ ବ୍ୟାଣ୍ଡ ନେଇ ଆସିଥିଲି ମଲ୍ରୁ, ଯେଉଁଟାକି ତା'ର ରେଟ୍ ଥିଲା ନା 120 ଟଙ୍କା। କିନ୍ତୁ ସେଇଟାକୁ ଦେଖି କେବେ ଆଉ ସେ ଲାଗୁ ହିଁ ନଥିଲା କି ସେଇଟା 20 ଟଙ୍କା, 120 ଟଙ୍କା ରେଟ୍। କିନ୍ତୁ ସେ ଫିକ୍ସ ପ୍ରାଇସ୍ ଥିଲା, ତ ସେ ମୋତେ ଆଣିବା ପାଇଁ ପଡ଼ିଥିଲା, କାରଣ ମୋ ଝିଅକୁ ପସନ୍ଦ ଥିଲା ଆଉ ସେ ଜିଦି କରିଥିଲା, ସେଇଥିପାଇଁ ମୁଁ ନେଇ ଆସିଥିଲି। କିନ୍ତୁ ସେଦିନ ଭାବିଥିଲି ନା କି ମୁଁ ବି କେବେ ଘରେ ଟ୍ରାଏ କରିବି। ଆଉ ଗୋଟେ ସ୍ତ୍ରୀ ଲୋକ ଚାହିଁଲେ ନା ଘରେ ସବୁକିଛି ବନେଇପାରିବେ। କିନ୍ତୁ ଆମେ କେବେ ବନଉନା, କେବେ ତିଆରି କରୁନୁ। କ'ଣ ପାଇଁ ନା ଏତେ ଟାଇମ୍ ବି ନଥାଏ ଆମ ପାଖରେ, ଆଉ ଆମମାନଙ୍କୁ ଯାହା ଦରକାର ମାର୍କେଟରୁ ମିଳିଯାଏ ବହୁତ ସହଜରେ, ତ ଆମେ ନେଇ ଆସୁ ସେଇଟା ଯେତେ ଟଙ୍କା ହେଲେ ବି, ସେତେବେଳେ ଆମେ ଭାବୁନି ଆଉ ନେଇ ଆସୁ। ତ ମୁଁ ଆଜି ଟ୍ରାଏ କରିଥିଲି। ମୋ ପାଖରେ କିଛି ମୋତି ପଡ଼ିଥିଲା, ଏ କପଡ଼ା ବି ମୁଁ ପାଖ ବୁଟିକ୍ରୁ ନେଇ ଆସିଥିଲି, ସେଇଥିରୁ ଆଣି ତିଆରି କରିଥିଲି। ଆଉ ଲାଷ୍ଟରେ ଦେଖିବେ, ତାଠୁ ତ ବହୁତ ବେଟର୍ ଏଇଟା ବନିଥିଲା। ଆଉ ଆପଣମାନେ ବି ଦେଖିକି ଜାଣିପାରିବେ ପୁରା ପରିଷ୍କାର ଭାବେ କି ବହୁତ ସୁନ୍ଦର ବନିଥିଲା। ଆଉ ମଝିରେ ନା କିଛି କ୍ଲିପ୍ ନେବା ପାଇଁ ଭୁଲି ଯାଇଥିଲି। ଯେଉଁମାନେ ୟୁଟ୍ୟୁବରେ କାମ କରନ୍ତି ନା, ଆଜି ଫାର୍ଷ୍ଟ ଟାଇମ୍ ତ ଲାଗିଲା କି ହଁ, ବହୁତ କଷ୍ଟ କରନ୍ତି ସେମାନେ, ତାପରେ ଯାଇକି ଗୋଟେ କଷ୍ଟ, ବହୁତ କଷ୍ଟ ପଛରେ ହିଁ ଗୋଟେ ଭିଡ଼ିଓ ହିଁ ବନେ, କି ସହଜରେ ତ ଗୋଟେ ଭିଡ଼ିଓ ବନେଇ ପାରେନି କେବେ ବି। ମୁଁ ୟା ପୂର୍ବରୁ ବି କିଛି ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ସବୁଦିନ ମୁଁ କେବେ ଭିଡ଼ିଓ ପକାଏନି, କାରଣ ମୁଁ ବନେଇ ପାରେନି। ମୁଁ ଏଇଆ ଭାବେ କି କ'ଣ ପକେଇବି ସବୁଦିନ, ମୁଁ ପକାଏନି। କେବେ କେବେ ଏମିତି ଅପଲୋଡ଼ କରିଦିଏ। ତ ଏଇଟା କେମିତି ଲାଗୁଛି ଆପଣମାନେ ଜଣେଇବେ। ଆଉ ଯେଉଁ ୟା ପଛରେ ନା ମୁଁ ଘର ପୁରା କଚରା କରିଦେଇଥିଲି, ବହୁତ ଅଳିଆ କରିଦେଇଥିଲି। ଘର ସଫା କରିବା ପାଇଁ ବି ମୋତେ ବହୁତ ଟାଇମ୍ ଲାଗିଥିଲା, କିନ୍ତୁ ବସିଯାଇଥିଲି ବନେଇବା ପାଇଁ। ଏ ପଛରେ ଯେଉଁ କ୍ଲିପ୍ ଲାଗେ ନା, ସେଇଟା ମୋ ପାଖରେ ନଥିଲା। ତ ସେ ଜଷ୍ଟ ୟାର କମ୍ପ୍ଲିଟ୍ ହେଲା, ହରେକମାଲ ଭାଇ ଆସି ପହଞ୍ଚିଗଲେ, ତ ମୁଁ ତାଙ୍କ ପାଖରୁ ନେଲି। ଆଉ ମୋ ଚେହେରାରୁ ଜାଣିପାରୁଥିବେ ମୁଁ ବହୁତ ଖୁସି ଥିଲି। ଆଉ ଲାଷ୍ଟରେ କିଛି ଏମିତି ବନିଥିଲା ଇଏ।